ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ସମୟରେ ସମୁଦ୍ରରେ ବଳ ଗୋଟାଉଛି ଏବଂ ଅତି ଭୀଷଣ ବାତ୍ୟା ରୂପରେ ପରିଣତ ହୋଇସାରିଛି। ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ସମୟରେ ଏହା ଯାହାକି 840 କିଲୋମିଟର ଯାହାକି ଗୋଆଠୁ ଦୂରରେ ଅଛି ଏବଂ ମୁମ୍ବାଇଠୁ 870 କିଲୋମିଟର ଦୂରରେ ଅଛି। ଆଜି ସନ୍ଧ୍ୟାରୁ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 170 କିଲୋମିଟର ମଧ୍ୟରେ ପହଞ୍ଚିପାରିବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ କେରଳ ଛୁଇଁଛି ମୌସୁମୀ, ସପ୍ତାହେ ବିଳମ୍ବରେ ହେଲେ ମଧ୍ୟ ଶେଷରେ ମୌସୁମୀ ଛୁଇଁଛି ଏବଂ ଯାହାକି ଆସନ୍ତା କିଛି ଦିନମାନଙ୍କରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଜି ମଧ୍ୟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଆଉ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ଆପଣଙ୍କ ଜିଲ୍ଲାରେ ପାଗ କିଭଳି ରହିଛି ଗୋଟେ ଛୋଟିଆ କମେଣ୍ଟ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏପଟେ ଆଜି ବି ରହିବ କାଳବୈଶାଖୀ ପ୍ରଭାବ। 15 ଜିଲ୍ଲାକୁ ବିଜୁଳି ଗଡ଼ଗଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ସକାଳୁ ପାଗ ମଧ୍ୟ ମେଘୁଆ ରହିଛି। ଗତକାଲି ତାଣ୍ଡବ ରଚିଥିଲା କାଳବୈଶାଖୀ, ଅଚାନକ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଧୂଳିସାଙ୍ଗକୁ ଝଡ଼ ବର୍ଷା, ରାଜଧାନୀ ଅପରାହ୍ନରେ ଏମିତି ଅଚାନକ ପାଗ ବଦଳି ଯାଇଥିଲା। ବେଶ କିଛି ସମୟ ତାଣ୍ଡବ ରଚିଥିଲା କାଳବୈଶାଖୀ, ପବନରେ ବିଭିନ୍ନ ସ୍ଥାନରେ ଭାଙ୍ଗିଥିଲା ଗଛ, ବିଦ୍ୟୁତ ତାର ମଧ୍ୟ ଛିଣ୍ଡିଥିବାର କିଛି ସମୟ ପାଇଁ ବିଦ୍ୟୁତ ସରବରାହ ମଧ୍ୟ ବ୍ୟାହତ ହୋଇଥିଲା। ଧୂଳିଝଡ଼ ପରେ ବର୍ଷା ମଧ୍ୟ ହୋଇଥିଲା। ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଭଳି କିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ମଧ୍ୟ, ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ମଧ୍ୟ କୁହାଯାଇଛି। ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କ୍ରମଶଃ ଘନୀଭୂତ ହେବାରେ ଲାଗିଛି ବାତ୍ୟା ବିପର୍ଯ୍ୟୟ। ଭାରତୀୟ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ବିପର୍ଯ୍ୟୟ ଏବେ ଗୋଆଠୁ 840 କିଲୋମିଟର ଏବଂ ମୁମ୍ବାଇଠୁ 870 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକା ଘନୀଭୂତ ହେବାର ସମ୍ଭାବନା ରହିଛି। ଅଧିକା ଘନୀଭୂତ ହୋଇ ଆଗାମୀ 2-3 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲାକ୍ଷାଦ୍ୱୀପ, କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ରରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳିପାରେ। ପ୍ରବଳ ବର୍ଷା ଓ ଜୋରରେ ପବନ ବହିବା ନେଇ ଏହିସବୁ ଅଞ୍ଚଳକୁ ପାଣିପାଗ ବିଭାଗର ଚେତାବନୀ ଜାରି ହୋଇଛି। ତେବେ ଆଜି କେନ୍ଦ୍ରୀୟ ଆରବ ସାଗରରେ ପବନର ବେଗ ଘଣ୍ଟା ପ୍ରତି 145-155 କିଲୋମିଟର ରହିପାରେ ଏବଂ ଏହା ଘଣ୍ଟା ପ୍ରତି 170 କିଲୋମିଟର ମଧ୍ୟ ଛୁଇଁପାରେ। ତେବେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଉଛି। ବାତ୍ୟା ବିପର୍ଯ୍ୟୟ କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ଏପରି କିଛି ଆକଳନ କରାଯାଇ ନାହିଁ।